ରାଜ୍ୟରେ ହାଡ଼ଭଙ୍ଗା ଶୀତ, ପ୍ରବଳ ଜାଡ଼ରେ କଲବଲ ଜନଜୀବନ। ଆଗାମୀ 2-3 ଦିନ ଯାଏ ସର୍ବନିମ୍ନ ରାତ୍ରି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ, ଫଳରେ ରାଜ୍ୟରେ ଶୀତର ଲହରୀ ଲାଗି ରହିବ। ସ୍ୱାଭାବିକ ତାପମାତ୍ରାଠାରୁ 2-3 ଡିଗ୍ରୀ ରାତ୍ରି ତାପମାତ୍ରା କମିବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 3 ଦିନ ରାଜ୍ୟରେ ରହିବ ଘନ କୁହୁଡ଼ି। ଆଜି 9ଟି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, କୋରାପୁଟ, ରାୟଗଡ଼ା, ବୌଦ୍ଧ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଓ କଟକ। ଆସନ୍ତାକାଲି ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳରେ କୁହୁଡ଼ି ଦେଖାଯିବ। ସେହିପରି 29 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କି 2ଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଥିବାରୁ ଆଗାମୀ 3 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ଆମର ଫୋରକାଷ୍ଟ ଜାରି କରାଯାଇଛି। ଡେ 1ରେ ନୟାଗଡ଼, କୋରାପୁଟ, ରାୟଗଡ଼ା, ବୌଦ୍ଧ, ସୋନପୁର, କେଉଁଝର, ମୟୂରଭଞ୍ଜ ଏବଂ କନ୍ଧମାଳଠାରେ ହାଲୁକାରୁ 1-2 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିଭଳି ଡେ 2 ଏବଂ ଡେ 3ରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏହି ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 1-2 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହୁଛି। ଆଗାମୀ 2-3 ଦିନ ଯାଏଁ ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। ତେବେ ସାରା ରାଜ୍ୟରେ ଥଣ୍ଡା ଲାଗି ରହିଥିବା ବେଳେ ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ପ୍ରବଳ ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ରାଇକିଆ, ବେଲଘର ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଥଣ୍ଡା ହେଉଛି। ଏହା ସହିତ ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ହୋଇଥିବା ଦେଖାଯାଇଛି। ଘନ କୁହୁଡ଼ି ଲାଗି ରହୁଥିବାରୁ ସକାଳ 9ଟା ଯାଏ ଗାଡ଼ିମୋଟର ଚଳାଚଳ ବାଧାପ୍ରାପ୍ତ ହେଉଛି। ଲୋକେ ଶୀତରୁ ରକ୍ଷା କରିବା ପାଇଁ ନିଆଁ ପୁଆଁର ସାହାରା ନେବା ସହ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ଥଣ୍ଡା ତ ଏମିତି ପ୍ରବଳ ହେଉଛି, ମାନେ କୁହୁଡ଼ିରେ ବି ଯାଇ ଆସି ହେଉନି, ହାତ ଗୋଡ଼ ସବୁ କାଲୁଆ ପଡ଼ିଯାଉଛି। ଗାଡ଼ି ଚଲାଇଲା ବେଳେ ମାନେ ହାତ ଥରୁଛି, କାଳେ କେଉଁଠି ଆକ୍ସିଡେଣ୍ଟ ହେଇଯିବ ବି ଭୟ ରହୁଛି, କୁହୁଡ଼ି ବେଶୀ ରହୁଛି। ମାସେ 1.5 ମାସ ହେଲା ପ୍ରବଳ ଥଣ୍ଡା ହେଉଛି, ଆମେ ତ ମୁଲିଆ ନ ଖଟିଲେ ରହିପାରୁନୁ। ଆଉ ଏ ଯେଉଁ ଥଣ୍ଡା 10 ଦିନ ହେଲାଣି ଯେଉଁ ଥଣ୍ଡା ହେଉଛି, କାମ କରିହେଉନି କି ଘରୁ ବାହାରି ହେଉନି, ଗାଧୋଇ ହେଉନି, କେମିତି କ'ଣ କରିବୁ ଆମେ କିଛି ଚିନ୍ତାରେ ପଡ଼ିଯାଇଛୁ, କିଛି କରିହେଉନି। ଆଉ କେମିତି କରିବା, ଏଇ ଥଣ୍ଡା ତ ବହୁତ ହେଲାଣି, ଆମେ ନିଆଁର ଆଶ୍ରୟ ନେଇକି ରହୁଛୁ। 8-10 ଦିନ ହେଲାନୁ ଏମିତି ଘରେ ଥଣ୍ଡା ହେଉଛି, ଆଉ କୁହୁଡ଼ି ଛାଡ଼ିଲା ବେଳକୁ ତ 8-9 ହେଉଛି, ଶୀତ ଜବରମାଣ୍ଡ ହେଉଛି। 9-10 ଦିନ ହେଲାନୁ ପ୍ରାୟ ଶୀତ ଲାଗି କକା ରହୁଛି ଆମର ଗାଁରେ ପୁରା ଏଇରା, ଆଉ ଥଣ୍ଡା ଜବରମାଣ୍ଡ ହେବା କହିରା ଜୁଇ ଟିକେ ତାପି ଆଉଛୁ ଆରି କାଇଁ କରିବୁ ଆରି, ଆମେ ତ ଯାହା ଥଣ୍ଡା ଲାଗୁଛି ଆମକୁ ଆରେ ବୁଢ଼ାବୁଢ଼ୀ ମନ ତ ଛାଡ଼ ଆମର ଯାହା ହେଉଛ ତ ଆରି। ତେବେ ଗତ 24 ଘଣ୍ଟାରେ ଓଡ଼ିଶାର 11ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଥିଲା। ରାତ୍ରି ତାପମାତ୍ରା 5.3 ଡିଗ୍ରୀ ରେକର୍ଡ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ସେହିପରି ଦାରିଙ୍ଗବାଡ଼ି 7, ଝାରସୁଗୁଡ଼ା 8.2, ବାରିପଦା 8.5, ସୁନ୍ଦରଗଡ଼ 9, କୋରାପୁଟ 9, ତାଳଚେର 9.3, କେନ୍ଦୁଝର 9.4, ଭବାନୀପାଟଣା 9.6, ସୋନପୁର 9.6 ଓ ବଲାଙ୍ଗୀର 9.8 ତାପମାତ୍ରା ରହିଥିବା ରେକର୍ଡ କରାଯାଇଛି। ଏହାସହ ଭୁବନେଶ୍ୱରରେ 12.2 ଡିଗ୍ରୀ ଓ କଟକରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।